ତାଙ୍କ ପରିତ୍ୟକ୍ତ ବକ୍ଷ ଦେଶରେ ଚାପି ଧରି ବିଶାଳ ଅରଣ୍ୟ ମଧ୍ୟରେ ଏକ ଚିନ୍ତାହୀନ ଛାୟାମୟ ଜଗତର ଘେର ମଧ୍ୟରେ ଏକାକୀ ରହିଥିଲେ ସେ ତାଙ୍କ ବିଶାଳ ନିରବ ନିଶ୍ଚଳ ଅନ୍ତଃଚେତନରେ ବୃଥା ଚିନ୍ତାରେ ତାଙ୍କ କ୍ଷତିର ଗଣନା କରୁନଥିଲେ କିମ୍ବା ଅଶ୍ରୁପାତ କରି ବେଦନାର ଶିଳାସମ ଗୁରୁଭାର ଖଣ୍ଡନ କରୁନଥିଲେ ସେହି ବିଭୀଷଣ ଦେବତାର ସମ୍ମୁଖୀନ ହେବା ଲାଗି ବର୍ତ୍ତମାନ ସୁଦ୍ଧା ଉଠିନଥିଲେ ସତ୍ୟବା ତାଙ୍କ ମନ ସତ୍ୟବାଙ୍କ ସହିତ ମୃତ ହେଲାପରି ତାଙ୍କ ଆଦରର ଶରୀର ଉପରେ ତାଙ୍କ ଆତ୍ମା ନିର୍ବାହ ନିଷ୍ପନ୍ଦ ଏବଂ ବିପୁଳ ନୈଶବ୍ୟରେ ଆନତ ହୋଇ ରହିଥିଲେ କିନ୍ତୁ ତାଙ୍କ ମାନୁସୀ ହୃଦୟ ତଥାପି ସ୍ପନ୍ଦିତ ହୋଇ ଚାଲିଥିଲା ସତ୍ୟବାନଙ୍କ ସତ୍ତା ତାଙ୍କ ସତ୍ତାର ସାମୀପ୍ୟରେ ବର୍ତ୍ତମାନ ସୁଦ୍ଧା ରହିଥିଲା ପରି ଅନୁଭବ କରି ସେ ସେହି ମୃତ ଶରୀରଟିକୁ ଦୃଢ଼ ଆଲିଙ୍ଗନରେ ଧରି ରଖିଥିଲେ ସତ୍ତ୍ୱେ ସତେ ଯେପରି ତାଙ୍କ ପୂର୍ବ ମିଳନର ଏକତ୍ୱକୁ ଧରି ରଖିପାରିବେ ସତ୍ୟବାନଙ୍କର ଆତ୍ମାକୁ ତାଙ୍କ ସ୍ଥୂଳ ଆଧାର ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଧରି ରଖିପାରିବେ ତାପରେ ହଠାତ୍ ତାଙ୍କ ମଧ୍ୟରେ ଏକ ପରିବର୍ତ୍ତନ ଦେଖାଦେଲା ଯାହା ଆମ ଜୀବନର ଏପରି ଭୀଷଣ ମୁହୂର୍ତ୍ତରେ ମାନବାତ୍ମାଙ୍କୁ ଅଧିକାର କରିନିଏ ଏବଂ ତାଙ୍କୁ ତାଙ୍କ ଜ୍ୟୋତିର୍ମୟ ଉତ୍ସ ଅଭିମୁଖେ ତୋଳି ଧରେ ବର୍ତ୍ତମାନ ଆବରଣ ଦୀର୍ଣ୍ଣ ହୋଇଗଲା ଚିନ୍ତା ଆଉ ତାଙ୍କର କର୍ତ୍ତା ହୋଇ ରହିଲା ନାହିଁ କେବଳ ତାଙ୍କ ଆତ୍ମା ହିଁ ସବୁକିଛିକୁ ଦେଖି ଚାଲିଲେ ଏବଂ ସବୁକିଛି ପରିଜ୍ଞାତ ହେଲା ତାପରେ ଆମ ଭ୍ରୁ ଯୁଗଳର ଉର୍ଦ୍ଧ୍ୱରେ ଆସିନା এক প্রশান্ত শক্তি সে দর্শন লাভ কলে যা আমার চিন্তা ও কর্মাবলী দ্বারা বিচলিত হুয়ে না এবং তার জগতর সকল বাণী ধারণ করে রি থাকে তাহা নিশ্চল কিন্তু প্রকৃতি কু চাল কে এবং জীবনর খেল দেখে তাহা তার দূরদৃষ্ট উদ্দেশ্য সবকু অবিকৃতভাবে আকার প্রদান করে। ভ্রান্তি ও অশ্রুভরা জীবন নির্বিকার ও শান্ত হুয়ে ଏବଂ ଆମ କଷ୍ଟକୃତ ସଂକଳ୍ପର ଉର୍ଦ୍ଧ୍ୱରେ ଅପରିମେୟ ଭାବେ ରହେ ତାର ବୃଷ୍ଟି ତା'ର ଦୃଷ୍ଟି ବିଶ୍ୱର ବିକ୍ଷୋଭ ଘୂର୍ଣ୍ଣିକୁ ନିୟନ୍ତ୍ରିତ କରେ ତାହା ଯେଉଁ ମହାମହିମର ସାକ୍ଷାତ ଲାଭ କରେ ଆତ୍ମ ତାର ସଙ୍ଗଲାଭ କରିବା ସକାଶେ ବିକଶିତ ହୋଇଉଠନ୍ତି ଜୀବନର ସ୍ୱର ଅସୀମ ସ୍ୱର ଛନ୍ଦର ସମସ୍ୱରିତ ହୁଏ ମୁହୂର୍ତ୍ତ ସବୁ ତଡ଼ିତ୍ର ଡେଣାମେଲି ଆସେ ଏବଂ ଦେବୋପମ ଚିନ୍ତାବଳୀ ପାର୍ଥିବ ମନରେ ଚମକ ସୃଷ୍ଟି କରେ ನಮಸ್ತೆ